ପିଲାମାନେ ଏହାକୁ କିପରି ଭୁଲ କରନ୍ତି ଆମେ ଏଠାରେ ବିସ୍ତୃତ ଭାବରେ ଆଲୋଚନା କରିଛୁ ତେଇଶ ଦଶମିକ ଚାରି ପାଞ୍ଚ ଏହାକୁ ଯେତେବେଳେ ପଢ଼ନ୍ତି ସେମାନେ ତେଇଶ ଦଶମିକ ପଇଁଚାଳିଶ ପଢ଼ନ୍ତି ତାହେଲେ ପଇଁଚାଳିଶ ପ୍ରକୃତରେ ତେଇଶ ଠାରୁ ଏକ ଛୋଟ ସଂଖ୍ୟା ଅଟେ ଯେତେବେଳେ ସେମାନେ ଏହା ଜାଣନ୍ତି ନାହିଁ ସେମାନେ ତେଇଶ ଦଶମିକ ପଇଁଚାଳିଶ କୁହନ୍ତି ଏହାକୁ ଚାରି ପାଞ୍ଚ ଭାବରେ କହିବାକୁ ପଡ଼ିବ ଯେତେବେଳେ ଆମେ ଏହାକୁ ପ୍ରତିନିଧିତ୍ୱ ପର୍ଯ୍ୟାୟରେ ବର୍ଗ ନୋଟ୍ ବ୍ଲକରେ ଲେଖିବା ସେମାନେ ଜାଣିବେ ଯେ ଏକକଠାରୁ ମଧ୍ୟ କମ୍ ସଂଖ୍ୟା ହୋଇପାରେ ସେହିପରି ଦଶମିକ ବ୍ୟବସ୍ଥାରେ ଦଶମିକ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ପ୍ରାୟତଃ ସେମାନେ ଜାଣନ୍ତି ନାହିଁ କେବଳ ଯେତେବେଳେ ସେମାନେ ବୁଝିବେ ଯେ ଦଶମିକ ପ୍ରଣାଳୀ ଦଶ ପ୍ରକ୍ରିୟାରୁ ବିକଶିତ ହୋଇଛି ସେମାନେ ଏକ ଦଶାଂଶ ଏକ ଶତାଂଶ ଶହଶାଂଶ ଇତ୍ୟାଦି ବୁଝିବେ ଆମେ ସବୁ କିଛି ଦଶ ଭାଗରେ ବିଭକ୍ତ କରୁଛୁ କିନ୍ତୁ ଭଗ୍ନାଂଶରେ ଆମେ ସେଗୁଡ଼ିକୁ କୌଣସି ସଂଖ୍ୟାରେ ବିଭକ୍ତ କରିପାରିବା ଏହି ପ୍ରକ୍ରିୟାରେ ଉପରେ ଥିବା ପାର୍ଥକ୍ୟ ଏବଂ ସମ୍ପର୍କ ବିଷୟରେ ଆମେ ସେମାନଙ୍କୁ ଶିକ୍ଷା ଦେଉଥିବା ଉପାୟରେ ନିର୍ଭର କରେ ପ୍ରତିନିଧିତ୍ୱ ପର୍ଯ୍ୟାୟର ତିନୋଟି ବର୍ଗ ନୋଟ୍ବୁକ୍ ଖାତାରେ ସ୍ପଷ୍ଟ ଭାବରେ ବୁଝିବାକୁ ପଡ଼ିବ ତାପରେ ସେମାନଙ୍କ ମନରେ ଧାରଣା ସ୍ପଷ୍ଟ ହେବ ଦୈନନ୍ଦିନ ଜୀବନରେ ଦଶମିକ ପ୍ରଣାଳୀ କିପରି ବ୍ୟବହାର କରାଯିବ ତାହା ଏପର୍ଯ୍ୟନ୍ତ ଆମେ ଦେଖିଛୁ ଏହି ଧାରଣାକୁ ଶିଖାଇବା ପାଇଁ ଆମେ କେଉଁ ଉପକରଣ ବ୍ୟବହାର କରିବା ଏବଂ ଦଶମିକ ସଂଖ୍ୟାକୁ କିପରି ଯୋଡ଼ିବା ଏବଂ ବାହାର କରିବା ଏବଂ ମୌଳିକ ପ୍ରକ୍ରିୟାଗୁଡ଼ିକୁ ପରିଚାଳନା କରିବା सबु सिखिलु एवं आमे टंका अन्य प्रसङ्गले दसमिक व्यवस्था ए एसबु, एसबु देखिलु धन्यवाद